ନମସ୍କାର ବନ୍ଧୁଗଣ, ମୁଁ ଜସିମ ଆଉ ଥରେ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ। ଆଜିର ସମସ୍ୟା ହେଉଛି, କୁକୁଡ଼ା ଫାର୍ମରେ ଆମର ଯେଉଁ ଚିକ୍ସ ଅଛନ୍ତି, 12ରୁ 15 ଦିନ ବା 20 ଦିନ ଭିତରେ ସେମାନଙ୍କର ଥଣ୍ଡା କମୁନାହିଁ। ଯଦି ଥଣ୍ଡା ନ କମିବ, ଦେନ୍ ଆଗକୁ ଯାଇକି ସିଆରଡି ହେବାର ସମ୍ଭାବନା ଅଛି। ବାରମ୍ବାର ସ୍ପ୍ରେ କଲେ ମଧ୍ୟ ଦୁଇ ତିନି ଥର ଥଣ୍ଡା କମୁନାହିଁ। ତେଣୁ ଆମେ ତାଙ୍କୁ ଓରାଲି ମେଡ଼ିସିନ ଦେବାକୁ ବାଧ୍ୟ। ତ କେଉଁ ଓରାଲି ମେଡ଼ିସିନ୍ସଟା ଆମେ ୟୁଜ୍ କରିବା? ଲିକ୍ୱିଡ଼ ମେଡ଼ିସିନ ୟୁଜ୍ କରିବା, ଯେଉଁଥିରେ ଥଣ୍ଡା ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଯିବ, ପୁରା ଚିକ୍ସ ମାନେ ଥଣ୍ଡାରୁ ମୁକ୍ତି ପାଇବେ ଆଉ ଭଲ ହେଇଯିବ ଚିକ୍ସ। ତ ଚାଲନ୍ତୁ, ଆମେ ଆଜି ସେମିତି ଗୋଟେ ମେଡ଼ିସିନ ବିଷୟରେ ଆଲୋଚନା କରିବା। ସେ ମେଡ଼ିସିନ୍ସର ନାଁ ହେଉଛି ଏସ୍କଟ୍। ଏ ଏସ୍କଟ୍ ମେଡ଼ିସିନଟା ଥଣ୍ଡା ପାଇଁ ବହୁତ ଲାଭଦାୟକ। ୟାକୁ ୟୁଜ୍ କଲେ ନିଶ୍ଚିନ୍ତ ରୂପେ ଥଣ୍ଡା ଗାୟବ ହେଇଯିବ, ଚିକ୍ସ ମାନେ ଥଣ୍ଡାରୁ ମୁକ୍ତି ପାଇବେ ଆଉ ଭଲ ମଧ୍ୟ ହେଇଯିବେ। ଏ ମେଡ଼ିସିନ୍ସଟା ବହୁତ ଭଲ ମେଡ଼ିସିନ୍ସଟା। ଆମେ ଏହାର ବ୍ୟବହାର କେମିତି କରିବା, ତାକୁ ଆମେ ଆଉ ଟିକେ ଆଗକୁ ଗଲେ ଜାଣିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏ ମେଡ଼ିସିନ୍ସଟା ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର୍ଡ ବାଇ ଇଣ୍ଡିଆ, କଥାୟା ନ୍ୟୁଟ୍ରାସ୍ୟୁଟିକାଲ୍ସ, କଥାୟା ଆଗ୍ରୋ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍ ରୁ ଏଇଟା ତିଆରି ହେଇଛି। ବହୁତ ଭଲ ମେଡ଼ିସିନ୍ସ। ଏହାର ଫିଚର୍ସ ମଧ୍ୟ ବହୁତ ଭଲ ଅଛି। ୟା ଦେହରେ ମଧ୍ୟ ଇନଗ୍ରିଡ଼ିଏଣ୍ଟସ୍ ଯାହା ମିଶିଛି, ସେ ବି ବହୁତ ଭଲ ଅଛି, ଯେଉଁଟାକି ବାର୍ଡ଼ର ୱେଟ୍କୁ ଲସ୍ କରେନି। ଆପଣମାନେ ଏବେ ଚାଲନ୍ତୁ, ଆମେ ତା'ର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଦେଖିବା, କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ରହିଛି। ଏଠି ଲେଖା ହେଇଛି, "Each 5 ml contains ciprofloxacin." ଆପଣ ଜାଣିଥିବେ, ସିପ୍ରୋଫ୍ଲାକ୍ସିନ୍ସ ଗୋଟେ ଆଣ୍ଟିବାୟୋଟିକ୍, ଯେଉଁ ଆଣ୍ଟିବାୟୋଟିକ୍ କ'ଣ କରେ ନା ବ୍ୟାକ୍ଟେରିଆ ବିରୁଦ୍ଧରେ ଲଢ଼େ। ବ୍ୟାକ୍ଟେରିଆ ଇନଫେକ୍ସନ୍ସ ହେଇଥିଲେ ତାକୁ ମାରିଦିଏ। ଦେନ୍ ସ୍କିନ୍ ଇନଫେକ୍ସନ୍, ଯଦି ଫିଭର କିଛି ଥିବ ବାର୍ଡ଼ସ୍ ମାନଙ୍କର, ତା ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ରେସ୍ପିରେଟୋରୀ ଟ୍ରାକ୍ରେ ଯଦି ଇନଫେକ୍ସନ୍ସ କିଛି ଅଛି, ଦେନ୍ ତା ପାଇଁ ମଧ୍ୟ ଲାଭଦାୟକ ଅଟେ। ଦେନ୍ ତାପରେ ହେଉଛି ଏନରୋଫ୍ଲାକ୍ସିନ୍ସ। ଏ ଏନରୋଫ୍ଲାକ୍ସିନ୍ ମଧ୍ୟ ସେମ୍ ଜିନିଷ, ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ହେଇଥିବ କିଛି ଚିକ୍ସ ବା କୁକୁଡ଼ାମାନଙ୍କୁ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ହେଇଛି, ତାଙ୍କର ରେସ୍ପିରେଟୋରୀ ଟ୍ରାକ୍ରେ ଯଦି କିଛି ଇନଫେକ୍ସନ୍ ହେଇଛି, ଦେନ୍ ଏ ଇନଫେକ୍ସନ୍ରୁ ମଧ୍ୟ ଏ ଦୁଇଟା ଆଣ୍ଟିବାୟୋଟିକ୍, ଆକ୍ଚୁଆଲି ଏ ଦୁଇଟା ସିପ୍ରୋଫ୍ଲାକ୍ସିନ୍ ଆଣ୍ଡ the ଏନରୋଫ୍ଲାକ୍ସିନ୍ସ, ଏ ଦୁଇଟା ଆଣ୍ଟିବାୟୋଟିକ୍ ତାକୁ ସମାପ୍ତ କରିଦିଏ। ଯେଉଁ ଆଣ୍ଟିବାୟୋଟିକ୍ ତାକୁ ସେ ବ୍ୟାକ୍ଟେରିଆକୁ ମାରିଦିଏ, ଯାହାଫଳରେ ଚିକ୍ସ ମାନେ ଭଲ ହେଇଯାଆନ୍ତି। ଦେନ୍ ଆଣ୍ଟିବାୟୋଟିକ୍ ନେଲେ କ'ଣ ହୁଏ ନା ଚିକ୍ସ ମାନେ ୱିକ୍ ହେଇଯାଆନ୍ତି। ଆକ୍ଚୁଆଲି ଚିକ୍ସର ବେଳେବେଳେ ୱେଟ୍ ବି ଲସ୍ ହୁଏ, ଚିକ୍ସ ମାନେ ୱିକ୍ ହେଇଯାଆନ୍ତି। ସେଥିପାଇଁ ତା ସାଙ୍ଗରେ ମିଶିକି ଆପଣ ଦେଖିପାରୁଥିବେ, ଜିଙ୍କ୍ ଦିଆହେଇଛି। ଆକ୍ଚୁଆଲି ଜିଙ୍କ୍ ଗୋଟେ ମିନେରାଲ୍ସ। ଆପଣ ଜାଣିଥିବେ, ମିନେରାଲ୍ସ ଆମ ବଡ଼ିରେ ତ ଆମ ବଡ଼ିକୁ ଇମ୍ୟୁନିଟି ବୁଷ୍ଟ କରେ, ଆମ ବଡ଼ିରେ ପ୍ରୋଟିନ୍ ବିଲ୍ଡ କରିବାରେ ହେଲ୍ପ କରେ। ସେମିତି ଚିକ୍ସ ମାନଙ୍କ ବଡ଼ିରେ ମଧ୍ୟ ପ୍ରୋଟିନ୍ର ମାତ୍ରାଟା ବଢ଼ାଏ, ତାଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଏ। ଆପଣ ମନେ ରଖିଥିବେ, କରୋନା ଟାଇମ୍ରେ ଆମେ ସମସ୍ତେ ଜିଙ୍କ୍ ଟ୍ୟାବଲେଟ୍ ଖାଉଥିଲେ, ଭିଟାମିନ୍ ସି ଟ୍ୟାବଲେଟ୍ ଖାଉଥିଲେ। ଏଠି ସେମିତି ତାଙ୍କୁ ମେଡ଼ିସିନ ସବୁ ଦିଆହେଇଛି। ତାପରେ ଆପଣ ଦେଖିପାରୁଥିବେ, ଲେଖା ଅଛି vitamin A and vitamin E. Actually vitamin A, ସେ ବି ଇମ୍ୟୁନିଟିକୁ ବୁଷ୍ଟ କରେ ଏବଂ ଭିଟାମିନ୍ ଇ ଯେଉଁଟା ଅଛି, ସେଇଟା ଫ୍ୟାଟ୍ ଲେଭେଲ୍ ଯେଉଁଟା ଅଛି, ପ୍ରୋଟିନ୍ ଲେଭେଲ୍, ଫ୍ୟାଟ୍ ଲେଭେଲ୍, ତାକୁ ମେଣ୍ଟେନ୍ କରେ, ତାକୁ ମ୍ୟାନେଜ୍ କରେ। ତ ଏ ଦୁଇଟା ମେଡ଼ିସିନ୍ସ, ଏ ଦୁଇଟା ଭିଟାମିନ୍ ଆକ୍ଚୁଆଲି ତା ମେଡ଼ିସିନ ଭିତରେ ରହିଛି। ଭଲ ଆଣ୍ଟିବାୟୋଟିକ୍ ସହିତ ଭିଟାମିନ୍ ରହିଲେ, ଯେଉଁଟାକି ବାର୍ଡ଼ ୱିକ୍ ହେଇଯାଆନ୍ତି, ସେଇଟା ୱିକ୍ ଆଉ ହେବେନି ଆଣ୍ଟିବାୟୋଟିକ୍ ଖାଇଲା ପରେ। ତାପରେ ଆପଣ ତଳେ ଦେଖିପାରୁଥିବେ, ୟୁଜେସ୍ ପୋଲଟ୍ରି ପାଇଁ ଲେଖା ହେଇଛି, 1 ml per litre of water for 3 to 5 days. ଆପଣ କ'ଣ କରିବେ? ଆପଣଙ୍କର ବାର୍ଡ଼ ହିସାବରେ ଆପଣ ଦିନକୁ କେତେ ପାଣି ପିଉଛନ୍ତି? ଯଦି ଆପଣଙ୍କ ବାର୍ଡ଼ ଦିନକୁ 200 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣ 200 ml ଦେବେ। ଆଟଲିଷ୍ଟ ୟାକୁ ଗୋଟାଏ ଦିନରେ ଟୁ ଟାଇମ୍ସ ଦେବେ। 200 ଲିଟର ପାଣି ଦେଇଦେବେ। ତାପରେ ସେ ପିଇ ସାରିଲା ପରେ ଆପଣ ନର୍ମାଲ୍ ପାଣି ଚଲେଇବେ। ଯଦି ମର୍ଣ୍ଣିଂରେ ଆପଣ ଦେଇଛନ୍ତି 200 ଲିଟର ପାଣି ଆଉ ତାକୁ ପିଇ ଦେଇଛନ୍ତି, ଡେ ଟାଇମ୍ ପୁରା ଅଛି, ତେଣୁ ଡେ ଟାଇମ୍ରେ ନର୍ମାଲ୍ ପାଣି ଚଲାନ୍ତୁ। ଦେନ୍ ପୁଣି ଇଭିନିଂ ଟାଇମ୍ରେ ଆପଣ 200 ଲିଟର ପାଣି ଦିଅନ୍ତୁ। 200 ଲିଟର ପାଣି ଦେଲେ 200 ଗ୍ରାମ ପକାନ୍ତୁ। ଦେନ୍ ଏହାକୁ କ'ଣ କରନ୍ତୁ ନା ବାର୍ଡ଼ସକୁ ଦିଅନ୍ତୁ। ଯଦି ସେ ସମ୍ପୂର୍ଣ୍ଣ ରୂପେ ରାତି ଭିତରେ ତାକୁ ପିଇ ଦେଉଛନ୍ତି, ପୁଣି ତାପରେ ନର୍ମାଲ୍ ପାଣି ଚଲାନ୍ତୁ। ହଁ, ଆପଣ ମନେ ରଖିବେ, ଯେତେବେଳେ ବି ମେଡ଼ିସିନ୍ସଟା ଦେବେ, ପାଣିକୁ ବିଶୋଧନ କରିବେନି, ନର୍ମାଲ୍ ପାଣିରେ ଦେବେ। ଏମିତି କରିକି ଆପଣ 2 ଦିନ ପର୍ଯ୍ୟନ୍ତ ଚଲାନ୍ତୁ, 2ରୁ 3 ଦିନ ପର୍ଯ୍ୟନ୍ତ ଚଲାନ୍ତୁ। ଦେଖିବେ, ଆପଣଙ୍କର ବାର୍ଡ ଶୀଘ୍ର ରିକଭରି କରିଯିବେ, ସେମାନଙ୍କର ଥଣ୍ଡାଟା ପୁରା ଗାୟବ ହେଇଯିବ। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।